ସୁପ୍ରଭାତ ବନ୍ଧୁଗଣ, ସମସ୍ତଙ୍କୁ ପ୍ରଣାମ, ଜୟଗୁରୁ। ଆଜି ଏକ ଶୁଭ ମୁହୂର୍ତ୍ତ। ଏ ପବିତ୍ର ମୁହୂର୍ତ୍ତରେ ଏକ ସତ୍ସଙ୍ଗରେ ଯୋଗଯୁକ୍ତ ହେବା ପାଇଁ ମୁଁ ଫୋରୱେରେ ଯାଉଛି। ଏକ ସୁନ୍ଦର ପରିବେଶ, ମଧୁମୟ ପରିବେଶ, ଆନନ୍ଦମୟ ପରିବେଶ। ଏହି ପରିବେଶରେ ସ୍ୱତଃ ଇଚ୍ଛା ଜାଗ୍ରତ ହେଲା ଯେ ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବା ପାଇଁ। ତ କ୍ଷଣଭଙ୍ଗୁର ଜୀବନ, ଏ କ୍ଷଣଭଙ୍ଗୁର ଜୀବନ ଭିତରେ ଆମମାନଙ୍କୁ ସେ ଆନନ୍ଦ ଉପଲବ୍ଧି କରିବାକୁ ହେବ। କାହିଁକି ନା ଆଜି ପ୍ରତ୍ୟେକଟି ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ ଏବଂ ପାରିବାରିକ ଜୀବନ ଭିତରେ ସେ ଅଶାନ୍ତିର ଦାବାନଳରେ ସମସ୍ତେ ଜର୍ଜରିତ, ଜ୍ୱାଳା ଯନ୍ତ୍ରଣାରେ ସମସ୍ତେ ସେ କଷ୍ଟ ପାଉଛନ୍ତି। ପରମପିତା ଆମମାନଙ୍କୁ ସେ ସୁଯୋଗ ଦେଇଛନ୍ତି, ଦେବଦୁର୍ଲଭ ଜନ୍ମ ମଣିଷ ଜନ୍ମରେ ରୂପାନ୍ତରିତ କରିଛନ୍ତି। ଏହି ଦେବଦୁର୍ଲଭ ଜନ୍ମକୁ ଆମେ ସାକାର କରିବା ପାଇଁ ସତ୍ସଙ୍ଗର ଆବଶ୍ୟକତା ଅଛି, ସାଧୁସଙ୍ଗର ଆବଶ୍ୟକତା ଅଛି। କଥାରେ ଅଛି, ଶାନ୍ତି ଶୋଇଅଛି କବର ତଳେ, ଅଶାନ୍ତିର ଚାଲେ ଶାସନ, କାମ କ୍ରୋଧ ମୋହ ଲୋଭ ପଛରେ ଦୌଡ଼େ ବିଚରା ଜୀବନ। କିବା ବୀଜମନ୍ତ୍ର ଚଖାଇ ଦେଲ ହେ, ତୁମରି ସ୍ନେହ ପରଶେ, ସୁପ୍ତ ଏ ମଣିଷ ହୋଇଲା ଜାଗ୍ରତ ସେହି ମହାମନ୍ତ୍ର।